फ्रेंड्स मैंने झांपुरी मुंडी की देखो तो चुट्टी रो कांदु जी का देखो चुट्टी काटवा को जमा जमा राजी हो पापा रागुचंद पापा रागुचंद बट झीओ राजी उड़े दिया हाब आज चुट्टी तार चुट्टी ना तार ए जगह टिके टिके दो मुहला फाटला जगह गुड़ा फाटला तो कटा कटा तो पार्लर जाए ना के दिन मुझे घर काटिदी आड़ सड़क्री आगुरा सब बंकेला एमती देख चुट्टी के सका सांपो कर दे जाती जे एजाए मुंड कुंडी तो ये कौन तर केम चुट्टी कटा हाँ क्या देखा एटा सब तर काटी एबे देखी था पोहर चुट्टी की जो आंटी अंकल दीदी मैंने मिस करेंगे हूँ से मैंने आग फास्ट देखे देली चुट्टी कारण पोहर ये चुट्टीटा रही नाई कहु लांडु हब जी बड़ पिला कौन लांडु हाँ कि सब हाँ तेरे आप देखी था पोहर चुट्टी की देखी था तापर कटाला कौन देखा बिलई मुहंगी कौन देखा जाई पारे तेणुक एपटे देख दे था कौन तार मान कार चुट्टी मत लगे व्यस्त ना तार भी बदला निया हा तो आग कटाई तापर आम देखिया तार मजा है मोर एटी कि ना रात जो मान रामपी गुंड बर्षा रात कि पूरा एमती हूँ पूरा एमती मुह कर दौ रामपी दौ कौन पूरा एमती हूँ तेणुक चुट्टी सर्वनाश बहुत जल्दी करा हम नेक्स्ट शैम्पो आज मु काली शैम्पो करी मु भी आज कटिंग करी मोर तलटा पतला हो गला लंबा हो तो चुट्टी एवं ठीक ठाक अच्छी केयर न निब चुट्टी जीव मो चुट्टी पूरा आगुरु मानने पूरा स्ट्रेट आम ठीक थी आस्ते आस्ते कौन पाई सब बर्बाद हो गला मतलब टेन्थ नाइन टेन्थ क्लास पढ़ी बापा क्लीनिक प्लस बटल शैम्पू किणिक आने मुझे मेचे मेचे लगे आईला बासना पलैब बोली मुझे पा भलसे धोबी नहीं मुड़ गुड़ा भलसे धोबी कारण बासना रही महक मुंड धो सर बहुत बासना रु शैम्पूर से सब खराब करके डैंड्रफ है मोर टेन्थ जाए टोटाली डैंड्रफ हुए के डैंड्रफ जी मुंड फुंड भलसे सफा करें बड़े बुद्धि ना बोकाड़िया बुद्धि आने कौन कहले अति कौन कहले अति चतुर हाँ अति चतुर का तो से बेस बेस स्टाइल मारि एमती चुट्टी मोर मानने बासना हम समस्त बासव एमती चक्कर मो चुट्टी पूरा बतापुर डांड बार मैंने जेत केयर नी झड़ा झड़ला चुट्टी एत की हम मानने ये र तोर एते कटा हबनी बेस हनी ए जे कटा हबो मन तो दिन हो जुमो चुट्टी काटे एते दुख हो ना मु ओडे माने पूरा मोटा न चलेबो तथापि चुट्टी तार तो छुआ बेले त फोटो देखि दिबे तार चुट्टी बिल्कुल नथला आबे त पूरा बहुत थोर तब माने जो खुरो लगे कि करिछु काटि छु नि बडी हो जो अंडा लगाई थियो सब देछु बरसा चुट्टी मोटा तार केयर नउनी जोटा कि एक साइड तार गलाणी प्रॉपर केयर ना तो भल चुट्टी की बाहर चलो चलो देखी दिखा लास्ट टाइम कोर चुट्टी को लंबा लंबा चुट्टी आज जीव मुझे फोटो उठे दे झील तार चल आम चुट्टी देखी था मो चुट्टी।
ओके चलो मोर तो मूर्खा भी जो छुट्टी गुड़ा पतला हो गला आउ ए वर्षा भी टोटली कथा होने जिते कहे कथा होने ये जरा गोटा गुंडे नौ जगह चंदा टोटाली केयर नहीं भल से गुड़ा अएल लगे भल से शाम्पू करवा टोटाली केयर नहीं छोटी झील गोटे जीव झील पिलाटा छोट रही सुंदर देखा जाए पूरा पलब तर उपड़ी उपड़ी मुझे सेन्स हो ना ये एबे कौच मो चुटी दरकार भल से आसो ना मैं चेंज कर दे मोर हेयर स्टाइल कथा न मानिबो सेम दि फॉलो करबो मैं हेयर स्टाइल चेंज कर दे बाला माने अरे ती आमो ओही रे खाली तेल लगे देबा जाने थिले आ कोन आ तेल लगेबा मुंडा सफा करी शैम्पू कर देबा आ किछ तांगर एते केयर जणा नथिला तेल लगे बेणी पके देले आमो आई बोरा करबे चुटी बोले तो आज गेले पिला मु जते आमे कहू छु प्रॉपर माने केयर नियो चुटी भलो रखो हे माने सुनिया गुनाराज माने घर भावना आ किछ हे माने सुनु ना दे ସେମାନଙ୍କର ଚିନ୍ତା ହେଲାଣି ଖାଇବେ କଣ କଣ ଅରୁଣ କମ୍ପାନୀ କି ସେ ଖାଇବ ଅରୁଣ କମ୍ପାନୀର ଆଇସକ୍ରିମ୍ ଆମ ପିଲାମାନଙ୍କର ଏବେ ଫେଭରେଟ୍ ହେଇଯାଇଛି ଫେଭରେଟ୍ ବଢିଆ ବଢିଆ ପାର୍ଲର ମଲ୍ ଅଛି ସେ ଆସୁଛନ୍ତି ଖୋଲିବେ ଆମେ ଏଠି ପାର୍ଲର କରୁଛୁ ସ୍କୁଲ ଯିବା ଟାଇମ୍ରେ ଛୁଟି କଟା ହବନି ସାଙ୍ଗମାନଙ୍କୁ ଲମ୍ବା ଛୁଟି ଦେଖେଇଥାନ୍ତୁ ବର୍ଷା କେମିତି ଦାନ୍ତ କରୁଛି କାଟୁଛି ବୋଲି ଦେଖିବି ଆମେ ଯାଉଛୁ ଫାର୍ଷ୍ଟ ଚାଟ୍ ଖାଇବୁ ଆଉ ପୁ କହିଲେ ମୋ ଚୁଟି ଗୁଡ଼ା ପଳେଇଲା ମୁଁ ଦୁଃଖ ବୁଲିବାକୁ ଆଇସକ୍ରିମ୍ ଅରୁଣ ଖାଇବ ଚାଟ୍ ଖାଇବୁ ନା ଅରୁଣ ଖାଇବେ
ଆସିଗଲେ ଚାଟ୍ ଖାଇ ଆମ ପିଲା ଅରୁଣ ଖାଇବେ ଅରୁଣ ଖାଇବେ ଏଇ କ୍ୟୁ ଗୁଡ଼ା ନେଇଥିଲି ଗୁଡ଼ା ଲଗା ତୁ କେଉଁଟା ନେବୁ ଏଇଟା କାହାର କୁହୁର ସେଇଟା ଖାଇବୁ ତୁ ମା ଏଇଆକୁ ଖାଇଲା ଲାଷ୍ଟ ତୁ କେଉଁଟା ଖାଉନୁ चलो चलो बाहर बसो मैं पेमेंट कर रही हूँ बस आ गई हमारी आइसक्रीम आ गई अभी एंजॉय करेंगे हम लोग चिनू अभी खाएगी नहीं उसको ठंडा ने पकड़ लिया है सर्दी ने पकड़ लिया है खा गई नाच मेरी नाच नाच पगली हो गया छुट्टी काटी गोटे पिला ଧୁମ ଖିଆ ହଉଛି ଡେଲି ଏଇଟା କହନ୍ତି ମଜା ବହି ଖାତା ଉଠା ଆପୁରୁ ତୁ ଏବେ ଆର୍ଟରେ ମାତିଛି ଡେଲି ଆର୍ଟରେ ମାତିଛି ମତେ କହୁଛି ଭିଡ଼ିଓ କରି ଦେଖା କ'ଣ ଏଇଟା ମେହେନ୍ଦି ଡିଜାଇନ ଭଲ ଏଇଟା ମୁଁ ଆମାଜନ୍ର ଲଗେଇଦେବି ଆଜି ମେହେନ୍ଦି ଲାଗିଥିଲା ଆଇସକ୍ରିମ୍ ପାର୍ଟି ସରିଲା ମୁଁ ଖାଇଚାଲି ମୋ ସହିତ ଚାଲିଛି ଚିନୁ ଏବେ ଖାଇଲାଣି ତାର କାଲି ଖାଇବ ତାକୁ ଥଣ୍ଡା ଧରିଯାଇଛି ତ ରାତି ଖାଇବା ବ୍ୟବସ୍ଥା ନା କରିବା କ'ଣ ହଉ ନାହିଁ କ'ଣ ଅଛି ମୁଁ ଯାଉଛି ଦେଖିବି ଆଉ ଡ୍ରେସ୍ ଚେଞ୍ଜ କରିଦେବି ଏ ଡ୍ରେସ୍ଟା 3 ଦିନ ହେଇଗଲାଣି ମୁଁ ପିନ୍ଧୁଛି 3 ଦିନ ହେଇଗଲାଣି ଖାଲି ଆଜି ପ୍ୟାଣ୍ଟଟା ମୁଁ ଚେଞ୍ଜ କରିଥିଲି ଅଲଗା ପିନ୍ଧିଥିଲି ଗୋଟେ ଡ୍ରେସ୍ ଯାଉ ଚେଞ୍ଜ କରି ନାଇଟ୍ ପିନ୍ଧି ଆସିବି କ'ଣ କରିବି ରୋଷେଇ କ'ଣ ଦେଖିବି ଗୋଟେ ଫେର ଚକଡ଼ା କଥା 9 ବାଜିବ ତ ଘର ପାଖରେ ଏଠି ଯେଉଁ ନୂଆ ଘରକୁ ଆସିଲୁ ବହୁତ ଲସ୍ ଖାଲି ଫ୍ରେଣ୍ଡ ମାନେ କ'ଣ ଜାଣିଛନ୍ତି ଆଜି ରାତିରେ ରୋଷେଇ ହେଉନି ଆମର ଚିନୁ ବରାଦ କଲା ଯାହା ଆଣିବ ରୁଟି ଆଉ ତଡ଼କା ଆମେ ଖାଇବୁ କିନ୍ତୁ ରୋଷେଇ କରିବା ଘରକୁ ଆସିଥିଲେ ଗେଷ୍ଟ ପୁରୁଣା ବନ୍ଧୁ ପାଖାପାଖି ସବୁ ରହିଗଲେଣି ବଢ଼ିଆ ମଜା ଲାଗୁଛି ତ ଆଉ ଗୋଟେ ଖାଲି ପଇସା ଲସ୍ ସନ୍ଧ୍ୟାବେଳେ ଯାଇଥିଲି ଚୁଟି କଟାରେ ପଳେଇଲା 500 ଚୁଟି କଟା ଆଇବ୍ରୋରେ 3 ଜଣଙ୍କର ତାପରେ ଚାଟ୍ ଖାଇଲୁ ଆଇସକ୍ରିମ୍ ଖାଇଲୁ ଯାଇଥିଲୁ ଖଚବାଚ କରିକିରି ପୁଣି ଏବେ ଗପସପ୍ ସାରିଲୁ ଲେଟ୍ ହେଲା ଚିନୁ କହିଲା ଆଉ ରୋଷେଇ କରିବାକୁ ଇଚ୍ଛା ହେଉନି ଯାଉ ରୁଟି ତଡ଼କା ଆଣିବ ତ ପାଖରେ ହୋଟେଲ ଫୋଟେଲ ଗୁଡ଼ା ସବୁ ଅଛି ମାନେ ଛୋଟ ଛୋଟ ହୋଟେଲ ଯେଉଁଟାକି ପୁରା ମାନେ ଆମକୁ କ'ଣ କରିଦେବ ବେକାର କରିଦେବ ଛୋଟ ଛୋଟ ହୋଟେଲ ଅଳସୁଆ କରିଦେବ ଉଲୁ ଉଲୁ ଭଗବାନ ଗୋଟେ ଆକ୍ସିଡେଣ୍ଟ ହେଲା ଗହଳି ହେଇଗଲା ଜାଗାଟା ମୁଁ ପୁରା ଛାନିଆ ହେଇଗଲି ମାନେ ସେ ବାଇକ୍ରୁ କ'ଣ ନାଇଁ ଇନବାଲାନ୍ସ ହେଇ ଖସିଲେ ପଛ ଗାଡ଼ି ଗୁଡ଼ା ଚାଲିଛି ଗାଡ଼ି ଚାଲିଛି ଏପଟରୁ ସ୍କୁଟିରେ ଯାଉଥିଲା ନା ସେ ପୁରା ସ୍ପିଡ୍ରେ ଆସିଥିଲା ସ୍କୁଟି କଟିଦେଲା ପଛରେ ଭାଗ୍ୟ ବଦଳରେ ସେ ତଳେ ପଡ଼ିଛି ନା ଆଉ ଗୋଟେ ଗାଡ଼ି କିନ୍ତୁ ଉପରେ ଚଢ଼ିନି ତାଙ୍କ ଭାଗ୍ୟ ଭଗବାନ ଏଇ ହୋଟେଲରୁ ନବା ନା ଆଗକୁ ଯିବା ଏଠୁ ନେଇଯିବା ପାଖରେ ହୋଟେଲ ପାଇଗଲୁ ନେଇକି ପଳେଇ ଆସିଲୁ ରୁଟି ଆଉ ସାଧା ତଡ଼କା ଆଉ ପନିର ପୁରା ଘର ପାଖରେ ହୋଟେଲ ଏମିତି କେବେ ନେଲା ବର୍ଷା ଆମେ ଏମିତି କେବେ ବି ଆଣିକିରି ଏଇଠି ଆଣିକିରି ପାଖରୁ ଆଣିକିରି କେବେ ବି ଖାଉ ନା ଗୋଟେ ସେ ବହୁତ ଥରେ ମୁଁ ଭାବୁଛି
ମାନେ କେବେ କହିଲେ ମୋର ମାନେ ଏଇ ପାଖ ହୋଟେଲ ଏଇ ପାଖରେ ରହୁଥିଲୁ ଏଇ ପାଖ ହୋଟେଲରୁ କେବେ ନଉ ନା ବହୁତ ଥରେ ଖଣ୍ଡେ ହେଇଥିବ ଥରେ ମୋର ସେଭେନ୍ କ୍ଲାସ କିମ୍ବା ସିକ୍ସ କ୍ଲାସରେ କେତେ ବର୍ଷରେ ଦଶ ବାର ବର୍ଷରେ ଥରେ ଖଣ୍ଡେ ହେଇଥିବ ଏବେ ନୂଆ ଘରକୁ ଆସିବାର ମାସେ ହେଇନି ହେଲା ଚାଲିଲାଣି ଆମର ଷ୍ଟାର୍ଟ ଖାଇବା ଖାଇବା ମାନେ ହୋଟେଲରୁ ତ ଏ ଲସ୍ ହିଁ ଲସ୍ ନୁହେଁ ଖାଲି ପଇସା ଡେଲି ଖର୍ଚ୍ଚ ଏମାନେ କ'ଣ କରୁଛନ୍ତି ସନ୍ଧ୍ୟା ହେଇଗଲେ ଏଠି ପେଟିସ୍ ଫେଟିସ୍ ଆଉ ପେଷ୍ଟ୍ରି ଆଣି ଖାଇଦେଉଛନ୍ତି କେତେବେଳେ ଆଇସ୍କ୍ରିମ୍ ଖାଇଦେଉଛନ୍ତି ଘର ପାଖରେ ମାର୍କେଟ୍ ହେଇ ପୁରା ମାନେ ପଇସା ଖାଲି ଧୁମ୍ ଖର୍ଚ୍ଚ ତ ଚାଲୁ ଆଜି ରାତି ରୋଷେଇ ଖଡ଼ଖଡ଼ ଧଡ଼ ଧଡ଼ ମସଲା ମସଲି ଏଗୁଡ଼ା ସବୁ ବନ୍ଦ ଖାଇବା ବାହାରୁ ଚାଲନ୍ତୁ କ'ଣ କେମିତି ଟେଷ୍ଟ ତ ମୁଁ ଜାଣିନି କହିବେ ମୁଁ ପଖାଳ ଖାଇବି ପଖାଳ ଆଉ ବର୍ଷା ବି କହୁଛି ଭାତ ଖାଇବ ଆଳୁ ଆମେ ସିଝେଇ ଦେଇକି ଆଇଛୁ ଆଉ କ'ଣ ତରକାରୀ ଅଛି ଦିନର ତାକୁ ମିଶେଇକିରି ପଖାଳ ଖାଇଦେବୁ ନୂଆ ଘରେ ଖାଲି ଖାଇବି ମସ୍ତରେ ଟାଇମ୍ ଯାଉଛି କିଛି କାମ ହେଇନି ଘର ଆମର ଏଯାଏଁ କମ୍ପ୍ଲିଟଲି ସଜଡ଼ା ହେଇନି ମାନେ ଆଲମାରୀ ଭିତରେ ଡ୍ରେସ୍ ପଟା ସଜା ହେଇନି ଚିନ୍ର ଶାଢ଼ୀ ପଟା ସଜା ହେଇନି ଆହୁରି ଗୋଟେ କାର୍ଟୁନ୍ ଖୋଲା ହେଇନି ଜିନିଷ ଯାହା ଯେଉଁ ରହିବା କଥା ରହିନି ଚିଲଉଛି ମୁଁ ବ୍ଲଗିଂ କରୁଛି ତାକୁ ଘରୁ ଶୁଭିଲେ ହିଁ ଦୌଡ଼ି ପଳେଇଲା ହିଁ ସେ ଝଗଡ଼ା ହେଉଛି ପାପା ସହିତ ପାପା ପାପା ଚୁଟି ରଖିବାକୁ ପସନ୍ଦ କରନ୍ତି ତାର ଚୁଟି କାଟିବାକୁ ପସନ୍ଦ କରନ୍ତିନି ବଟ୍ ଚୁଟିର କେୟାର ନେଇ ହେଉନି ଠିକ୍ ସେ ଡାଣ୍ଡର ଫାଣ୍ଡର ହେଉଛି ତାର ତା ବାପା କହୁଛି ଚୁଟି ତ ମୁଣ୍ଡ ସାପ କଲା ବେଳକୁ ଏତେ ତାକୁ ଡାକିବାକୁ ପଡ଼ୁଛି ଆଉ କୁହନ୍ତୁନି ବହୁତ ମାନେ କଷ୍ଟରେ ଆସୁଛି ସେ ମୁଣ୍ଡ ସାମ୍ପ କରିବା ତ ବାପା ରାଗିକି ଆଜି ଥିଲେ ମୁଁ ସାମ୍ପ କରିବାକୁ ଡାକି ଡାକି ଆସିଲା କହିଲି ମୁଁ ଛୋଟ କରିଦେଇଥାନ୍ତି ଆହୁରି ତ ଚୁଟିକି ହେଲା ମୁଁ ଏଥର ଚୁଟି କାଟିଲା ବେଳକୁ ମୁଁ ଯିବି ବାପା କହୁଛି ମାନେ ଏଇ ଯାଇ ରଖିଦେଇଥା ଚାଲିଛି ବାପା ଝିଅଙ୍କର ଟଣା ଅଣ୍ଟରା ଯାଉଛି ଖାଇବି କ'ଣ ମେଲ୍ ଆସିଲା ବହୁତ ଦିନ ପରେ ବହୁତ ଦିନ ମାନେ ଆସିଲାର ଆସିଲା ଦିନଠୁ ବାଲକୋନିରେ ଟିକେ ରାତିରେ ବସିନି ମୁଁ କାମ ସରିଲା ପରେ ଟିକେ ବାଲକୋନି ବସିଲି ରିଲାକ୍ସ ଥଣ୍ଡା ଥଣ୍ଡା ପବନ ହେଉଛି ବଟ୍ ମଶା ଏଠି କାମୁଡ଼ିକି ଖାଇଛି ଆଉ ଅଧିକା ସମୟ ବସିଲେ ଏଠିକି ବସିଛି ଭୂତ ଭୂତ ଆପଣ ଦେଖନ୍ତୁ ପଛରେ ହେଲା ଆମେ ଯାଉଛୁ ସବୁ କୁହୁ ଏଇଙ୍କି ତା ପାପା ମାମା ପାଖରେ ମୋବାଇଲ ଖେଞ୍ଚା ଦେଖୁଛି ଝାଲମୁଣି ମଶା ଝାଲମୁଣି ବିକିକିରି ଘରକୁ ଫେରିଲେ କୁକୁର ବିଲେଇ ରାସ୍ତାରେ ଯିବା ଆସିବା କଲେଣି ରାତି ସାରା ଗାଡ଼ି ଚାଲିଥିବ ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବି ଚାଲନ୍ତୁ ଘର ଭିତରକୁ ଟିକେ ଦେଖେଇଦେବି ମୋ ଚୁଟିଟା ଚୁଟିଟା ଦେଖିଛନ୍ତି ଆପଣ ଦେଖିକି ଏଠି ବି କେଉଁ ବସି ହେବନି ସେ ମଶା ଫୁଟେଇ ପକାଉଛନ୍ତି ଆଉ ଗାଡ଼ି ସାଉଣ୍ଡରେ ବି ଆପଣ କଥା ହେଇପାରିବେନି କିନ୍ତୁ ନଜାରା ବଢ଼ିଆ ନାଇଁ ବଢ଼ିଆ ନଜାରା ତ ଆସିଲା ଦିନଠୁ ମୁଁ ବାଲକୋନି ରାତିରେ ଖାଇପି ସାରି ବାଲକୋନି ଇଏ ବସିନି ଫାର୍ଷ୍ଟ ଟାଇମ୍ ବସିଲି ଚାଲ ଯିବା ଘର ଭିତରକୁ ଚାଲ ଯିବା ଏଠି ଥଣ୍ଡା ଲାଗୁଛି ବଢ଼ିଆ ମଶା ପଶିଯିବେ ଘର ଭିତରକୁ ନହେଲେ ଆମକୁ କାମୁଡ଼ି ଖାଇଯିବେ ଅନ୍ଧାରେ ଆପଣଙ୍କୁ ଲାଗେ ଭୂତ ଭୂତ ମୁହଁଟା ଦେଖାହେଉଛି ଚାଲନ୍ତୁ ଷ୍ଟ୍ରିଟ୍ ଲାଇଟ୍ରେ ଯାହା ଦେଖାହେଉଛି ମୁହଁଟା ଦେଖନ୍ତୁ ଏଇ ଲେନ୍ଥ କରିଦେଇଛି କିଛି ଆଉ ମୁଁ ଖାଲି ଷ୍ଟ୍ରେଟ୍ କଟ୍ କଲି କିଛି କଲିନି ଆଉ ଏ ଆଗର ଟିକେ ଏଇ ସାଇଡ଼୍ର କାନ କାନ୍ଧ ଯାଇ ଟିକେ ଛୋଟ କଲି ଆଉ ସେତିକି ଆଉ କିଛି କରିନି ଦେଖାହେଉଛି ଆଉ ସ୍କିନ୍ କେୟାର ସରିଲାଣି ରାତିର ବିନ୍ଦିଟା ଲଗାଇଥିଲି ସନ୍ଧ୍ୟାବେଳୁ ତାକୁ କାଢ଼ିଲିନି ଥାଉ ଟିକେ ସକାଳ ଯାଏଁ ବିନ୍ଦିଟା ଚାଲନ୍ତୁ ଆଜିର ବ୍ଲଗ୍ଟା ଏଡିଟ୍ କରିଦେଉଛି ଯଦି ଭଲ ଲାଗିଥିବ ବହୁତ ସାରା ଲାଇକ୍ ସବସ୍କ୍ରାଇବ୍ କମେଣ୍ଟ କରିବେ ବିଲକୁଲ ବି ଭୁଲିବେନି ବାଏ ବାଏ ଗୁଡ଼୍ ନାଇଟ୍ ସି ୟୁ ନେକ୍ସଟ ବ୍ଲଗ୍